ଅନଶନରେ ଛାତ୍ରଛାତ୍ରୀ, ଜିଦ୍ରେ ଅଟଳ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମୁଖ୍ୟ ଗେଟ୍ ବନ୍ଦ ନିଷ୍ପତ୍ତି ବଜାୟ ରଖିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରି ଦୀର୍ଘ ଦୁଇ ଦିନ ଧରି ଆମରଣ ଅନଶନରେ ବସିଛନ୍ତି ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ। ହେଲେ କର୍ଣ୍ଣପାତ କରୁନାହାନ୍ତି କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ରହିଛି ଚାରୋଟି ଗେଟ୍। ଏକ, ଦୁଇ ଓ ତିନି ନମ୍ବର ଗେଟ୍ କଲେଜ ଛକ ସାମ୍ନା ପଟେ ରହିଥିବା ବେଳେ ଚାରି ନମ୍ବର ଗେଟ୍ ପିଲିଗ୍ରିମ୍ ରୋଡ୍ ପଟେ ରହିଛି। ପ୍ରତିଦିନ କାର୍ଯ୍ୟ ଦିବସରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 1, 2 ଓ 3 ନମ୍ବର ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସନ୍ଧ୍ୟା 6ରୁ ସକାଳ 8 ପର୍ଯ୍ୟନ୍ତ 4 ନମ୍ବର ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। କାରଣ ନମ୍ବର 1, ଏହି 4 ନମ୍ବର ଗେଟ୍ ପାଖେ ଅସାମାଜିକଙ୍କ ଆଡ୍ଡା ଜମୁଛି ଓ ନିକଟରେ ମଦ ଦୋକାନ ରହିଛି। କାରଣ ନମ୍ବର 2, ଏହି ରାସ୍ତା ଦେଇ ଛତ୍ରବଜାର ଓ ମାଲଗୋଦାମରେ ଭାରିଯାନ ଯିବା ଆସିବା କରୁଛି। କାରଣ ନମ୍ବର 3, ସନ୍ଧ୍ୟା ହେଲେ ଏହି ରାସ୍ତା ଅନ୍ଧକାର ହୋଇ ରହୁଛି। କାରଣ ନମ୍ବର 4, ସନ୍ଧ୍ୟାବେଳେ ଏହି ରାସ୍ତା ଦେଇ ଯାତାୟତ କଲେ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି ଛାତ୍ରଛାତ୍ରୀ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେଇଥିବା ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନକଲେ ଆଗାମୀ ସମୟରେ ଆନ୍ଦୋଳନ ଜୋରଦାର କରିବା ପାଇଁ ଛାତ୍ରଛାତ୍ରୀ ଚେତାବନୀ ଦେଇଥିବା ବେଳେ ଏହାକୁ ଯୁବ ଓଡ଼ିଶା ସଭାପତି ତେଜେଶ୍ୱର ପରିଡ଼ା ଓ ବିଭିନ୍ନ ଛାତ୍ର ସଂଗଠନ ସମର୍ଥନ କରିଛନ୍ତି। ସେଇଠି ୱାଇନ୍ ସପ୍ ଗୋଟେ ଅଛି, ତ ଗର୍ଲସ୍ ମାନଙ୍କ ପାଇଁ ସେଇଟା ସିକ୍ୟୁର ନୁହଁ, ଗର୍ଲସ୍ ମାନଙ୍କ ପାଇଁ ତ ସେଫ୍ ନୁହଁ ସେଇ ଜାଗା, ତ ହୋପ୍ଫୁଲି ଏଇଟା ଯଦି ଖୋଲିଯିବ ସମସ୍ତଙ୍କ ପାଇଁ ତ ବେଟର। କର୍ତ୍ତୃପକ୍ଷ ତ ଧମକ ଦେଉଛନ୍ତି, ଆଲୋଚନା କ'ଣ କରିବେ, ସେ ଆମ ଘରକୁ ଫୋନ୍ କରୁଛନ୍ତି, ସେ ଆମର କ'ଣ ଅସୁବିଧା ଥରେ ପଚାରୁନାହାନ୍ତି ବୁଝୁନାହାନ୍ତି, ସେଇଟା ଯାହା ବି ହେଉଛି ସେ ଆମ ଘରକୁ ଫୋନ୍ କରୁଛନ୍ତି, ଆମ ଏଚ୍ଓଡ଼ିକୁ ଡାକୁଛନ୍ତି, ଆମ ଟିଚର୍ମାନଙ୍କୁ ଡାକୁଛନ୍ତି, ଆମକୁ ଏଇଠି ମାନେ ହାରାସ୍ କରାହେଉଛି, ସେସବୁ ଜିନିଷ କରୁଛନ୍ତି, ସିଏ ଅସୁବିଧା ଉପରେ ଆଲୋଚନା କରୁନାହାନ୍ତି, ସେ ଆମର କେମିତି ଅସୁବିଧା ହେବ ସେ ଆହୁରି ବାଟ ସେୟା କରୁଛନ୍ତି। ବିସି ଯେଉଁଭଳି ଡିସିସନ୍ଟି ନେଇଛନ୍ତି ଏହାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ, ଆଉ ସମସ୍ତ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇକି ଆମର ଯେଉଁ ସାନ ଭାଇ ଭଉଣୀମାନେ ଆଜି ବିସିଙ୍କ ସେଇ ଷ୍ଟେଟମେଣ୍ଟକୁ ବିରୋଧରେ ଏଠି ବସିଛନ୍ତି ଯେ ମୁଖ୍ୟ ଫାଟକ ଖୋଲାଯାଉ, ଆମେମାନେ ମଧ୍ୟ ଦାବି ଜଣାଇବୁ, ଏବଂ ଆମର ବିଜୁ ଛାତ୍ର ଜନତା ଦଳ ଯେ ରାଜ୍ୟ ସଭାପତି ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ବି ଆସୁଛୁ, ଆମ ଭାଇମାନଙ୍କ ସହିତ ସହଯୋଗ କରିବୁ, ଏବଂ ତାଙ୍କ ସହିତ ଆମେମାନେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବୁ ଯେପର୍ଯ୍ୟନ୍ତ ଭିସି ମୁଖ୍ୟ ଫାଟକଙ୍କୁ ନ ଖୋଲିଛନ୍ତି। ସେପଟେ ଏହାକୁ ନେଇ ଅଜବ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଣଛାତ୍ର ଅସାମାଜିକଙ୍କ ପ୍ରବେଶ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। 4 ନମ୍ବର ଗେଟ୍ ଦେଇ ଯାତାୟତ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି ଅଜବ ଯୁକ୍ତି ବାଢ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧାରଣା ପ୍ରତିବାଦ କିମ୍ବା ଅନଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରୁ ରଷ୍ଟିଗେଟ୍ କରିବା ପାଇଁ କର୍ତ୍ତୃପକ୍ଷ ଧମକ ଚମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। କାହିଁକି ସେଇଟା କରାହେଇଛି, 6ଟା ପରେ ଆମେ ଦେଖିଲୁ ସବୁ ଆଣ୍ଟି ସୋସିଆଲ ଏବଂ ଇଲିଗାଲ ଆକ୍ଟିଭିଟି ସେପଟୁ ବାହାରୁ ଆସିକି ମୋଟରସାଇକେଲ କାର୍ରେ ଆସିକି ଆମର ଅନ୍ଧ ପିଲା ଗୁଡ଼ାକ ସବୁ ବୁଲୁଛନ୍ତି, ସନ୍ଧ୍ୟାରେ ତାଙ୍କୁ ଆମେ ରିସ୍କ ମାନେ ଲାଇଫ୍ ରିସ୍କ ବି ଆମେ ଦେଖିଲୁ, ତା ସହିତ ବହୁତ ଇଲିଗାଲ ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟି କାମ ସେଠି ଆମର ବିୟଣ୍ଡ କଣ୍ଟ୍ରୋଲରେ ସେଗୁଡ଼ାକ ଆମକୁ ଦେଖାଦେଲା, ତେଣୁ ଆମେ ଡିସିଜନ ନେଲୁ ଯେ 1, 2 ଗେଟ୍ଟାକୁ ଆମେ 6ଟା ପରେ କ୍ଲୋଜ୍ କରିବୁ, ମାତ୍ର ମୋଟରସାଇକେଲ କାର୍କୁ କେବଳ ବନ୍ଦ କରାହେଇଛି, ତା ସହିତ ଗୋଟେ ସାଇଡ଼୍ରେ ଛୋଟ ଗେଟ୍ ଅଛି, ମାନେ 1, 2 ଛୋଟ ଗେଟ୍ ଅଛି, ଆମେ ସେଇଟା ଖୋଲା ରଖିଛୁ, ଯେଉଁମାନେ ଚାଲିକି ଯିବେ ପୁଅ ହଉ ଝିଅ ହଉ ଅନ୍ଧ ପିଲା ହଉ ସେମାନେ ସେ ଛୋଟ ଗେଟ୍ ପଟୁ ଯାଇପାରିବେ, କିଛି ଅସୁବିଧା ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ଜିଦ୍ରେ ଅଟଳ ରହିବେ ନା ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେବ ତାହା ସମୟ ହିଁ କହିବ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।